କିଛି ଦେଖିପାରୁନି ହେଲେ ମୋ ହାତ ଦିଟା ଅନୁଭବ କରିପାରୁଛି ତୁ ନିଶ୍ଚୟ ଗୋପୀ। ମୁଁ ସତ କହୁଛି ମୁଁ ଗୋପୀ ନୁହଁ। କାହିଁକି ଅନ୍ଧଟାକୁ ବାରମ୍ବାର ଏମିତି ଠକି ଚାଲିଛୁ? ହଁ ମତେ ବିଶ୍ୱାସ କର। କଣ ବିଶ୍ୱାସ କରିବି? ତୋ ପାଖରେ ଆଶା ବିଶ୍ୱାସ ନାହିଁ କି ତୋତେ ଭରସା ନାହିଁ? ଗୋପୀ ଏ ଜନ୍ମରେ ମୁଁ ତୋତେ ପାଇପାରିବି, ଏଇଟା ଭଗବାନଙ୍କର ନିଷ୍ପତ୍ତି। ହେଲେ ମୋ ଜୀବନରେ ତୁ ମରିବା ଯାଏ ରହିଥିବୁ ଏଇଟା ମୋ ନିଷ୍ପତ୍ତି। ସତ କହୁଛି। କିଏ ତୁ? ଯଦି ଗୋପୀ ନୁହଁ ତାହେଲେ କିଏ ତୁ? କହ ମତେ। ମତେ ବିଶ୍ୱାସ କର ମୁଁ ଗୋପୀ ନୁହଁ। ଗୋପୀ ନୁହଁ ତ କିଏ ତୁ? ସେ ତ ବାବୁଆଣୀ, ସେ ତ ବ୍ୟବସାୟ। ସତ କୁହ ଦେଖିଛ, ସତ କୁହ ମତେ। ମୁଁ କଣ ମୋ ଭଉଣୀକି ଦୁଷ୍କର୍ମ କରିଛି? କାହିଁକି ଦେଖିଛ? କାହିଁକି ଆମ ଭାଇ ଭଉଣୀଙ୍କ ମଥାରେ ଏମିତି କଳଙ୍କ ଲଗେଇଦେଲ? ଏ ମେଞ୍ଚା ଏଠି କୋର୍ଟ ନାହିଁ କି କଚେରୀ ନାହିଁ, ଓକିଲ ନାହାନ୍ତି କି ଜଜ୍ ନାହାନ୍ତି, ଚାକିରି ନାହିଁ କି ପ୍ରମାଣ ନାହିଁ। ଗୋଟିଏ ଖାଲି କହିଦିଅ ଆମ ଭାଇ ଭଉଣୀ ଭିତରେ କିଛି ଖରାପ ସମ୍ପର୍କ ନାହିଁ। କହିଦିଅ ମେଞ୍ଚା। ଆଉ ଯଦି କହିନପାରୁଛ ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଦୁନିଆର ସବୁଠୁ ପବିତ୍ର ସମ୍ପର୍କ କଣ? କୁହ ମେଞ୍ଚା। ମୋ ପ୍ରଶ୍ନର ଉତ୍ତର ଦିଅ। କହିଦିଅ ମେଞ୍ଚା। ମୋ ପ୍ରଶ୍ନର ଉତ୍ତର ଦିଅ ମେଞ୍ଚା। ମୋ ପ୍ରଶ୍ନର ଉତ୍ତର ଦିଅ। ସମସ୍ତେ କହୁଛନ୍ତି ମୁଁ ଚରିତ୍ରହୀନ, ମୋ ଭଉଣୀ ଗୋଟାଏ ନଷ୍ଟ ଚରିତ୍ରା। हे समाज, हे दुनिया, समस्ते मो कथा कान खोली शुणी रख। मो काशी भाई चरित्रहीन नुह कि मो प्रेमिका सुमी नष्ट चरित्र नुह। ए शिवा, আজি ଯାଏ ମୁଁ କେବଳ